ତ୍ୟାଗ ଓ ସରଳତାର ମୂର୍ତ୍ତିମନ୍ତ ପ୍ରତୀକଙ୍କୁ ଅପମାନ, ଜରାଜୀର୍ଣ୍ଣ ବାସଭବନ ଓ ଅପମାନିତ ବରପୁତ୍ର, ଜୀବନସାରା ଧୋତିରେ ଥିବା ବରପୁତ୍ରଙ୍କୁ ପ୍ରଥମେ ପିନ୍ଧାଇଲେ ସାର୍ଟ ପ୍ୟାଣ୍ଟ, ପ୍ରତିବାଦ ପରେ ଅଣଓଡ଼ିଆ ଷ୍ଟାଇଲରେ ଧୋତି, କେଉଁଠି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ବିକୃତ ତ କେଉଁଠି ନାମକରଣରେ ତ୍ରୁଟି, ଓଡ଼ିଶାରେ ପୂଜ୍ୟ ପୂଜାକୁ ଏକ ହି ସମ୍ମାନ, କାହିଁକି ନିରବ ରାଜ୍ୟ ସଂସ୍କୃତି ବିଭାଗ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବରପୁତ୍ରଙ୍କୁ ଡବଲ ଅପମାନ, ଆଜି ରାତି 8:30।